ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରକୃତି ସର୍ବଦା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଆସୁଛି ଏବଂ କିଛି ଖାସ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କନିଆରୀ ଗଛକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହାର ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ଏହି ଫୁଲ ତିନି ପ୍ରକାରର ହୋଇଥାଏ। ସଠିକ୍ ନକ୍ଷତ୍ରରେ ଏହି ଗଛକୁ ଘରର ଅଗଣାରେ ଲଗାଇଲେ ଶୁଭ ଫଳ ପ୍ରାପ୍ତି ହୁଏ। ଏହି କନିଆରୀ ଗଛ ଘରର ସଠିକ୍ ଦିଗରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ଘରେ ସୁଖ ଶାନ୍ତି ବିଦ୍ୟମାନ ହେବା ସହିତ ଆମଦାନୀରେ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଏହି ଗଛ ସମ୍ବନ୍ଧୀୟ 10ଟି ଖାସ୍ ଉପାୟ ଜାଣିବା। କନିଆରୀ ଗଛ ତିନି ପ୍ରଜାତିର ରହିଛି। ତାହାର ଫୁଲ ଧଳା, ଲାଲ କିମ୍ବା ହଳଦିଆ ରଙ୍ଗ ହୋଇଥାଏ। ଏହି ତିନୋଟି ରଙ୍ଗର କନିଆରୀ ଫୁଲ ଅତ୍ୟନ୍ତ ସୁନ୍ଦର ଅଟେ। ଧଳା ରଙ୍ଗର କନିଆରୀ ଫୁଲ ଦେବୀ ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ଏହି ଫୁଲ ଦେବୀ ଲକ୍ଷ୍ମୀକୁ ଅର୍ପଣ କରନ୍ତୁ। କୁହାଯାଏ କି ଧଳା କନିଆରୀ ଗଛରେ ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି। ହଳଦିଆ ରଙ୍ଗର କନିଆରୀ ଫୁଲ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ରଙ୍ଗର ଫୁଲ ଭଗବାନ ବିଷ୍ଣୁଙ୍କୁ ପୂଜା ସମୟରେ ଅର୍ପଣ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଅଗଣାରେ କନିଆରୀ ଗଛ ରହିଲେ ଘରର ସବୁ ବାସ୍ତୁ ଦୋଷ ଦୂର ହୋଇଯାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। କୁହାଯାଏ କି ଯେଉଁ ଘରର ଅଗଣାରେ ବର୍ଷ ସାରା କନିଆରୀ ଗଛ ସବୁଜମୟ ହୋଇ ଫୁଲରେ ଭରି ରହିଥାଏ, ସେହି ଘରେ କେବେ ବି ଧନର ଅଭାବ ରହିନଥାଏ। କନିଆରୀ ଗଛ ପରିବେଶକୁ ସକାରାତ୍ମକ ଓ ଶାନ୍ତ ରଖିଥାଏ। ଯେଉଁ ସ୍ଥାନରେ କନିଆରୀ ଗଛ ରହିଥାଏ, ଦେବୀ ଦେବତାମାନେ ସେହି ସ୍ଥାନକୁ ଆଗମନ କରିଥାନ୍ତି। ଠାକୁର ଘରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ଧଳା କନିଆରୀ ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସେହି ଘରେ ସର୍ବଦା ବିଜୟମାନ ହୋଇଥାନ୍ତି। ହଳଦିଆ କନିଆରୀ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିଥାଏ। କନିଆରୀ ଗଛର ଡାଳ, ପତ୍ର ଓ ଫୁଲରେ ଔଷଧ ଗୁଣ ଭରପୁର ହୋଇ ରହିଥାଏ। ଏହାକୁ ପ୍ରୟୋଗ କଲେ ମୁଣ୍ଡବ୍ୟଥା, ଦେହ ପୀଡ଼ା ଆଦି କଷ୍ଟରୁ ଉପଶମ ମିଳିଥାଏ। କନିଆରୀ ଗଛକୁ ସର୍ବଦା ଘରର ଅଗଣା ବା ବଗିଚାରେ ଲଗାଇବା ଆବଶ୍ୟକ। ଧ୍ୟାନ ରଖନ୍ତୁ, ଏହାକୁ କେବେ ବି ଘର ଭିତରେ ଲଗାନ୍ତୁ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।